ବାହାଘର ଗୋଟେ ଖେଳ ଘର ନୁହେଁ କି? ଜଣକୁ ବିବାହ କରିବା, ତାକୁ ଛାଡ଼ି ପୁଣି ଆଉ ଜଣକୁ ବିବାହ କରିବା ଗୋଟେ ଖେଳ ଘରର କଥା। ଆଗେ ବିବାହର ଅର୍ଥ ତ ବୁଝ। ବିଶେଷ ଭାବରେ ବହନ କରିବା ବା ଭାର ସମ୍ଭାଳିବାର ଦାୟିତ୍ୱ ହେଉଛି ବିବାହ ବାହାଘରକୁ ବୁଝାଏ। ଜଣକ ହାତରେ ଆଉ ଗୋଟେ ହାତ ମିଶିଗଲେ, ମନ ମିଶିଗଲେ, ହୃଦୟ ମିଶିଗଲେ ସେଇଟି ଶକ୍ତି ଦ୍ୱିଗୁଣିତ ହୋଇଯାଏ। ତାହାକୁ ହିଁ ବିବାହ ବୁଝାଏ। ଉଭୟ ଦେଖିଥିବା ସ୍ୱପ୍ନକୁ ପୂରଣ କରିବାରେ ଦୁଇ ଜଣକୁ ହିଁ ସହଯୋଗ କରିବା ବାହାଘର। ନିଜର ବାପା ମା ବା ଶାଶୁ ଶ୍ୱଶୁର ଯେଉଁ ଘର ପରିବାର ସଂସ୍କୃତି ପରମ୍ପରାକୁ ସମ୍ଭାଳି ରଖିଛନ୍ତି ତାର ଉତ୍ତରଦାୟିତ୍ୱ ନେବା ହେଉଛି ବାହାଘର। ଏଇଟା କୌଣସି ଛୋଟ ତାସ ଘର ନୁହେଁ। ବିବାହ ପରର ସମୟ, କର୍ତ୍ତବ୍ୟର ସମୟ, କର୍ମର ସମୟ, ପରସ୍ପରର ସୁରକ୍ଷାକାରୀ, ମଙ୍ଗଳକାରୀ ଓ ହିତଚିନ୍ତକ। ହଜାରେ ଭୁଲ ଭିତରେ ବି କ୍ଷମା କରିବାର ଶକ୍ତି, ଭୁଲ ମଣିଷକୁ ଭଲ ମଣିଷ କରିବାର ଶକ୍ତି, ଅବାଟକୁ ଯାଉଥିବା ମଣିଷକୁ ବାଟ ଦେଖାଇବାର ଶକ୍ତି, ତ୍ୟାଗର ଶକ୍ତି, ପୁରା ପରିବାରର ଭାର ସମ୍ଭାଳିବାର ଶକ୍ତି। ବିବାହର ଅର୍ଥ ନ ଜାଣି ସଂସାର କେବେ କର ନାହିଁ। ପ୍ରେମ କରି ବିବାହ କରୁଛ କିନ୍ତୁ ଅଧାରୁ ହାତ ଛାଡ଼ୁଛ। ବାହାଘରକୁ ଗୋଟେ ଖେଳ ଘର ବନାଇ ଦେଉଛ। ସମାଜ ସାମ୍ନାରେ ଉପହାସର ପାତ୍ର କରୁଛ। ସମାଜ ଉପରେ କୁପ୍ରଭାବ ପକାଉଛ। ବିବାହର ଅର୍ଥ କିନ୍ତୁ ବୁଝ ନାହଁ। ଖାଲି ସୁନ୍ଦର ଚେହେରା ଆଉ ଉପଭୋଗ ବିଳାସର ଅର୍ଥ ବୁଝୁଛ। ସେଇଥିପାଇଁ ତ ଆଜି ସମାଜର ଏଇ ଦୁର୍ଦ୍ଦଶା ଆଉ ବିବାହର ଏଇ ଦୁର୍ଦ୍ଦଶା। ଠିକ୍ ନା ଭୁଲ? ଯଦି ମୋର ଚିନ୍ତାଧାରା ଠିକ୍, ଆପଣଙ୍କୁ ମୋର ମୋଟିଭେସନ୍ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।